कुआरी झिଅମାନଙ୍କୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? ପୁଣି ଥରେ କୁଆରୀ ଝିଅମାନଙ୍କୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? ଉତ୍ତର ଜଙ୍ଘରେ ବସାଇ ଗେହିଲେ ଅଧିକ ଖୁସି ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ ଝିଅମାନଙ୍କର ଦୁଧକୁ କେମିତି ଚିପିଲେ ଦୁଧ ଜଲଦି ବଡ଼ ହୋଇଥାଏ? ପୁଣି ଥରେ ପ୍ରଶ୍ନ ଝିଅମାନଙ୍କର ଦୁଧକୁ କେମିତି ଚିପିଲେ ଦୁଧ ଜଲଦି ବଡ଼ ହୋଇଥାଏ? ଉତ୍ତର ତେଲ ଲଗାଇ ଚିପିଲେ ଜଲଦି ବଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପୁଅମାନେ ଝିଅମାନଙ୍କର କେଉଁ ଅଙ୍ଗକୁ ଅଧିକ ଦେଖୁଥାନ୍ତି? ପୁଣି ଥରେ ପ୍ରଶ୍ନ ପୁଅମାନେ ଝିଅମାନଙ୍କର କେଉଁ ଅଙ୍ଗକୁ ଅଧିକ ଦେଖୁଥାନ୍ତି? ଉତ୍ତର ପୁଅମାନେ ଝିଅମାନଙ୍କର ଦୁଇଟି ଦୁଧକୁ ଅଧିକ ଦେଖୁଥାନ୍ତି। ପରବର୍ତ୍ତୀ ପ୍ରଶ୍ନ କମ ବୟସର ଝିଅମାନଙ୍କର ବିଆ କେମିତି ହୋଇଥାଏ? ପୁଣି ଥରେ ପ୍ରଶ୍ନ କମ ବୟସର ଝିଅମାନଙ୍କର ବିଆ କେମିତି ହୋଇଥାଏ? ଉତ୍ତର କମ ବୟସର ଝିଅମାନଙ୍କର ବିଆ ପୁରାପୁରି ଟାଇଟ୍ ହୋଇଥାଏ। ଇଣ୍ଟରେଷ୍ଟିଂ ପ୍ରଶ୍ନ କୁଆରୀ ଝିଅମାନେ ପରିସ୍ରା କଲାବେଳେ କେମିତି ଆବାଜ ଆସିଥାଏ? ପୁଣି ଥରେ କୁଆରୀ ଝିଅମାନେ ପରିସ୍ରା କଲାବେଳେ କେମିତି ଆବାଜ ଆସିଥାଏ? ଉତ୍ତର କୁଆରୀ ଝିଅମାନେ ପରିସ୍ରା କଲାବେଳେ ହୁଇସିଲ୍ ଆବାଜ ଆସିଥାଏ। ଭିଡିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।